ସମୟ ଦେଇଦେଉଛନ୍ତି, ସମୟ ପରେ ଆଉ ଶୁଣୁନାହାନ୍ତି। ଆଏ, ସମୟ ଛାଡ଼। ଯେତେ ଦିନ ତମେ ଅଭିଯୋଗ ନେବେନି, କାହାର କଣଟା କରିଛି ଡାକିଲ? କାହାର କଣ କରିଛ? କୋଉ ମନ୍ତ୍ରୀ କରିଛି? ଆଏ, କୋଉ ମନ୍ତ୍ରୀ କାହାର କଣ କରିଛନ୍ତି? ମୁଖ୍ୟମନ୍ତ୍ରୀ ଓଗେ ଶୁଣ, ଲୋକ ସନ୍ତୁଷ୍ଟ ହୁଅନ୍ତି ଯେତେବେଳେ ତମେ ଆମ ଅଭିଯୋଗଟା ଗ୍ରହଣ କରୁଛ। ଆମେ ଖୁସି। କିଛି ଆକ୍ସନ ନିଅ। ହସିବାର କଣ ଯୋଉଟା କିଛି କାର୍ଯ୍ୟକାରିତା କର। ଏ ଗରିବ ଲୋକଙ୍କର, ଖଟିକିଆ, ମୂଲିଆ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଲୋକଙ୍କର କିଛି କର। ଏବେ ଆଜ୍ଞା ଖାଲି ଲୋକ ଦେଖାਣੇ ଦରବାର। ଇଏ ଦରବାର ବନ୍ଦ କର। ଯଦି କିଛି ଆଲିଗେସନ ଆମର ନଉଛ, ଆକ୍ସନ ନେଇକି ତାକୁ କାମରେ ପରିଣତ କର, ତାହେଲେ ମୁଁ ଧନ୍ୟବାଦ ଦେବି। ବିଜେଡି ପକ୍ଷରୁ ଆଜିଠୁ ଜନଜାଗରଣ ଯାତ୍ରା ଆରମ୍ଭ। ଆ, ସିଏ ତାଙ୍କର ଚଲେଇବେ। ଆମର 20ରେ କରୁଛୁ ଆମେ। କଂଗ୍ରେସ କରିବ 20ରେ। ମୁଖ୍ୟମନ୍ତ୍ରୀ ଏବେ ବି କ୍ରେଜ୍ କମିନି। କାହିଁକି, ମୁଖ୍ୟମନ୍ତ୍ରୀ କଣ ହେଇଯାଇଛି କି? ନବୀନ ପଟ୍ଟନାୟକ ଖାଇ ଲୋକପ୍ରିୟତା କଣ କମିବ? କଣ ସେ ନ କରିଛି କି? ଇଣ୍ଡିଆରେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ଓଡ଼ିଶାର ଯାହା ଡେଭଲପ୍ କରିଯାଇଛି, ଇଏ ଯୋଉ ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟ, ମାଝୀ ସରକାର, ମୋହନ ମାଝୀ ସରକାର, 17ଟା ଜନ୍ମ ନେବ। କହିଲେ ଏଥର ମୋହନ ମାଝୀ 2 ମାସରେ ନବୀନ କାଟିଦେଲେଣି। କୋଉଠି କାହାର କାହାର ତା ଚୂଳ କାଟିଦେଲେ? ତା ନବୀନ ପଟ୍ଟନାୟକ ତା ଚୂଳ ତ ସାଇଜ ହେଇକି ଅଛି। ବରଂ ନବୀନ ପଟ୍ଟନାୟକ ଷ୍ଟ୍ରଙ୍ଗ ଏଇନା। ରେଡି। ଭଡ଼ ଭଡ଼ ଚାଲୁଛି, ଭଡ଼ ଭଡ଼। ଯୋଉ ହାତ ଫାତ କୁଆଡେ ଗଲାଣି। ପାଣ୍ଡିଆନ ଗୋଟେ ଡାକ୍ତର ଆଣି ଯୋଗେଇ ଦେଇଛି ଫିଟିଂ। ରହସ୍ୟ। ରହସ୍ୟ। 29। କେବଳ ଆୟୁର୍ବେଦିକ। 29 ପାଇଁ ସଜବାଜ। ଫିଜିକାଲ ପ୍ରାକ୍ଟିସ। ବର୍ତ୍ତମାନ ଆଜ୍ଞା ରାଜନୀତି ଆଉ ଗଣତନ୍ତ୍ରରେ ବିରୋଧୀଙ୍କ ଚର୍ଚ୍ଚା ଅଧିକ ଆଉ ବିରୋଧୀଙ୍କ ପପୁଲାରିଟି ଅଧିକ ଅଛି। ବର୍ତ୍ତମାନ କେନ୍ଦ୍ରରେ ରାହୁଲ ଗାନ୍ଧୀ ଯେମିତି, ଏଠି ରାଜ୍ୟରେ ନବୀନ ପଟ୍ଟନାୟକ, ଆପଣ କହିବା ଅନୁଯାୟୀ। ଶୁଣ, ଯୋଉମାନେ ଭଲ ସେ ଭଲ। ରାହୁଲ ଗାନ୍ଧୀ ନେହେରୁ ପରିବାରରେ ଜନ୍ମ। ତାକୁ ତମେ ଯେତେ କ୍ରିଟିସାଇଜ କର, ସେ ଗୋଟେ ଗଞ୍ଜି ପିନ୍ଧିଦେଲା 40,000, ମୋଦି ବାତି କରି ପକେଇଲା। ଲୋ ଭୋପାଳ, କଣ 40,000? ଆରେ ମୋଦି, ତୋ ବାପା ଚା ବିକ୍ରି କରୁଛନ୍ତି। ତା ଜେଜ ହଉଛି ମୋତିଲାଲ ନେହେରୁ, ଅଣ ଜେଜ। ସେ କହିଥିଲା, ଯଦି ମୋତେ ପରମିସନ ଦବ, ଏଲାହାବାଦରୁ ଦିଲ୍ଲୀ ଗୋଟେ ରୋଡ କରିଦେବି। ବ୍ରିଟିଶ ବେଳେ ଆନନ୍ଦ ଭବନ ମୁଁ ଯାଇଛି। ଆଚ୍ଛା ଆଚ୍ଛା ଯାହା ଦାମ ହବ 2000 କୋଟି, ସେ ଡୋନେଟ୍ କରିଦେଇଛନ୍ତି। ହଉ। ତା ତୁଳନା କରୁଛୁ, ନେହେରୁ ତୁଳନା କରୁଛୁ ତମେ? ଏଇନା ତମେ ଦିନକୁ ସାତ ଥର ଡ୍ରେସ୍ ବଦଳୁଛ। 7 ଲକ୍ଷ, 8 ଲକ୍ଷ ଡ୍ରେସ୍ ହଳକର ଦାମ ଦେଖିଥିଲ କେବେ ସ୍ୱପ୍ନରେ ତମେ ହବ ବୋଲି? ଗୋଟେ ହଉ ହେଇଗଲା ପ୍ରାଇମ ମିନିଷ୍ଟର, ଏନ୍ଜୟ କରିଗଲ। ଆଉ 2-3 ମାସ କରିବ। ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେଇସାରିଥିବ। ଅପେକ୍ଷା କର। ଧର୍ମେନ୍ଦ୍ର ପ୍ରଧାନଙ୍କ କହିବା 300